ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତ ସାନ ଅମ୍ଲିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବୁଧବାର ଦିନ ସକାଳ 11:00 କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଟଲି ବିଇଓ ସରୋଜ କୁମାର ଭୁଏ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ନେତ୍ରାନନ୍ଦ ମେହେର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜେଠୁ ବରିହା, ସିଆର୍ସିସି ଗୁପ୍ତଚନ୍ଦ୍ର ରୟ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ସରପଞ୍ଚ ପିଙ୍କି ପାଣ୍ଡେ, ସମିତି ସଭ୍ୟା ଉଲ୍ଲାସିନୀ ମାଝୀ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା ପଞ୍ଚାନନ ବାରିକ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସୁନୀଲ କୁମାର ଦାସ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଛାତ୍ରୀ ଶ୍ରଦ୍ଧାଞ୍ଜଳି ପ୍ରଧାନ, ଲାବଣ୍ୟବତୀ ବରିହା, ଓମ୍ ପ୍ରଭା ବାରିକ, ସାନିଆ ବରିହା, ହିମାଳୟା ସାହୁ। ଏହି ଅବସରରେ ଛାତ୍ରୀମାନଙ୍କୁ ନେଇ ନାଚ, ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷକ ପ୍ରଶାନ୍ତ ବଞ୍ଛୋର, ସୁବାସ ଭୋଇ, ପ୍ରଦୀପ ପ୍ରଧାନ, ଅନନ୍ତ ସାହୁ, ଦେବରାଜ ସେଠ, ଯାଦବ ଭୋଇ, ରାମବିହାରୀ ସାହୁ, ସୁରେନ୍ଦ୍ରନାଥ ଭୋଇ, ସୁବାସ ଭୋଇ, ପ୍ରଦୀପ ପ୍ରଧାନ, ଗୋପବନ୍ଧୁ ସାହୁ, କିଶୋର ଚନ୍ଦ୍ର ହୋତାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସାନ ଅମ୍ଲିପାଲିର ପରିଚାଳନା କମିଟି ତଥା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଏଥିରେ 10 ବିଦ୍ୟାଳୟର 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଗଜରାଜ ଗଡ଼ତିଆ ଧନ୍ୟବାଦ ଅର୍ପଣ କରିଥିଲେ।